ସହିତ ଆଜି କଥା ହେବା। ବହୁତ ଦିନ ପରେ ମିଳିଛନ୍ତି। ଆଜି ଚିହ୍ନିଥିବ ମୋ ପୁରୁଣା ଫଟୋରେ ଆକୁ ଦେଖିଥିବ। ଗୁନୁ କକାକୁ ଦେଖୁଛ ତ? ସବୁ କିଛି ତମ ମୁହଁରେ କିଛି କୁହନ୍ତୁ। ମୋ ଭାଇ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଲାଇକ୍ ସବସ୍କ୍ରାଇବ୍ କରିବ ମୋ ଭାଇ पाखे से कल नानी दी दिन है मुझे आसपास मुझे आज आज देखापी देखिपे पचर पेंडाल देखो आम कीर्तन मंडली ग्रुप मोर बहुत भल सांग जगत श्री जगन्नाथ जगत जगत समुद्र
जगन्नाथ स्वामी की ଚାଣ୍ଡା ଦୁର୍ଗା ଫେମସ୍ ଦୁର୍ଗା ଭାଇମାନେ ଏଠାରେ ଅନୁଷ୍ଠିତ କରିଛନ୍ତି ଦୁର୍ଗା ପୂଜା କମିଟି। ବହୁତ ସଂଖ୍ୟକ ଓଡ଼ିଶାର ବହୁ କୋଣ ଅନୁକୋଣରୁ ଆସି ଏଠି ଯୋଗଦାନ ଦେଇଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଦେଖନ୍ତୁ। ଆଉ ଡାହାଣ ପାଖରେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଚାଲୁ ରହିଛି। ବହୁତ ସଂଖ୍ୟକ ଦର୍ଶକ ଆସି ଏଠି ଅନୁଷ୍ଠିତ ହେଇଥିବାରୁ ଓଡ଼ିଆ ଲୋକଙ୍କର ଏଇଭଳି କାର୍ଯ୍ୟକ୍ରମ ହାଇଦ୍ରାବାଦରେ ଦେଖି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଭଲ ତ ତମେ କହୁଛ ମୋର ମୁଁ କହିପାରୁନି। ବର୍ତ୍ତମାନ ଭିଡ଼ ଆହୁରି ବଢ଼ିବାରେ ଲାଗିଛି। ଦେଖନ୍ତୁ ପ୍ରସାଦ ସେବନ ପାଇଁ ଆମେ ଲାଇନ୍ ଲଗେଇଛୁ। ଇଏ ଆମର ଭାଇ ମୋଟୁ ଭାଇ ଟାଙ୍କି ଫୁଲ୍ କରିବେ। ଦେଖନ୍ତୁ ଭାଇମାନେ ଓଡ଼ିଆ ଭାଇମାନେ ଏଠି ସବୁ ଆସୁଛନ୍ତି। କେତେ ଅନୁକୂଳ କେତେ ବାଟ ଦୂରରୁ ଆସିଛନ୍ତି ପ୍ରସାଦ ସେବନ ପାଇଁ ଦେଖିପାରୁଥିବେ। ଭାଇ ଆମର ଜିତୁ ଭାଇ ପ୍ରସାଦ ସେବନ କରୁଛନ୍ତି ଦେଖିପାରୁଥିବେ। କେମିତି ଅଛି? ଭଲ ଅଛି ଭଲ ଟେଷ୍ଟ ଅଛି। ଏ ତ ସମସ୍ତେ କହୁଛନ୍ତି। ଇଏ ଆମର ବଡ଼ ସାରେ ଆମର ଓଡ଼ିଆ ଭାଇ ପ୍ରସାଦ ସେବନ ପାଇଁ ବହୁତ ବିଜି ଅଛନ୍ତି। କ୍ଷୀରି ଖଟା ପୋଟଳ ରସ ଆମର ଦେଉଛନ୍ତି। ତରକାରୀ ଘାଣ୍ଟ ବହୁତ ଲୋକ ଆସୁଛନ୍ତି ନୁହଁ। ମୁଁ ଦେଖିଲି ଘଣ୍ଟାଟେ ପ୍ଲସ୍ ହେଇଗଲାଣି ଲାଇନ୍ କମୁନି। कैमरामैन फोकस करो, बड़ा भाई खाना खा रहे हैं। ଆଜ୍ଞା ଆଉ ଟିକେ ଭଲ ହେଇଥିଲା, ଏଇଟା ଭଲ ହେଇଛି, ଏଇଟା ଆଉ ଟିକେ ଆଉ ଟିକେ ଭଲ ହେଇଥାନ୍ତା।